ଆଜ୍ଞା ଜୁହାର, ମୁଇଁ ଦିନେଶ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ସମ୍ବଲପୁରୀ ୟୁଟ୍ୟୁବ ଚ୍ୟାନେଲ ଯାହା ନାଁ ହେଲା ଶ୍ରୀ ଦ ସମ୍ବଲପୁରୀ ପଞ୍ଚରସୀ। ତାର ପ୍ରିଭିୟସ ଭିଡ଼ିଓରେ ଆମେ ଦେଖିଥିଲା ଯେ ବେଲି ଫ୍ୟାଟ ମାନେ ଆମର ପେଟର ମୋଟାପା, ପେଟର ଚର୍ବି କେନ୍ତା କମ୍ କର୍ମା। ବାକି ତାର ପ୍ରିଭିୟସ ଭିଡ଼ିଓଟା ତାର ଲାଗିଥିଲା ଯାହା ବଡ଼ିକେ ଥଣ୍ଡା ସୁଟ୍ କର୍ସି, ଯାହା ଦିହେଁ ଇଷ୍ଣୁକୁଲିଆ ନାଇଁ। ଆଜିକା ଏ ଭିଡ଼ିଓରେ ଆମେ ଜାନ୍ମା ଯେ ବଡ଼ିରେ ଥଣ୍ଡା ଅଛେ, ବିଷ୍ଣୁପୁଲିଆ ଅଛେ, ବଡ଼ିରେ ଥଣ୍ଡା ସୁଟ୍ ନାଇଁ କରେ, ସେ କାଣା କଲେ ବେଲି ଫେଟ୍ ମାନେ ପେଟର ଚର୍ବି, ପେଟର ମୋଟାପା କମ୍ବା। ତ ଚାଲୁ ଷ୍ଟାର୍ଟ କର। ପ୍ରିଭିୟସ ଭିଡ଼ିଓରେ ଆପଣ ଦେଖିଥିଲେ କି ବେଲି ଫେଟ୍ ବିନା ଏକ୍ସରସାଇଜରେ କେନ୍ତା କମ୍ବା। ତ ଯଦି ନାଇଁ ଦେଖି ଆପଣ ତଲେ ଲିଙ୍କ ଦେଇଦେଇଛେ, ଏ ଭିଡ଼ିଓର ତଲେ ଲିଙ୍କ ଅଛେ, ତାଙ୍କେ କ୍ଲିକ୍ କରିକି ଆପଣ ଏ ଭିଡ଼ିଓ ଦେଖିପାରିବେ। ତ ସେ ଭିଡ଼ିଓରେ ଆମେ ପାନ୍ କେନ୍ତା ପିଇମା, କାଣା ଖାଇଲେ ବେଲି ଫେଟ୍ଟା କମ୍ବା, ସେ ଭିଡ଼ିଓ ପୁରା ଡିଟେଲ ବତେଇଛେ। ବିଷ୍ଣୁପୁଲିଆ ଯାହା ବଡ଼ିରେ ନାଇଁ ନ, ସେ ଭିଡ଼ିଓଟା ତା ଲାଗିଥିଲା। ଏ ଭିଡ଼ିଓରେ ଜାନ୍ମା ଯାହାର ବଡ଼ିରେ ବିଷ୍ଣୁପୁଲିଆ ଅଛେ, ଥଣ୍ଡା ସୁଟ୍ ନାଇଁ କରେ, ତ ସେମାନେ ଗୋଟେ ଜିନିଷ ଖାଇବେ ଯେନ୍ଟାକି ସକାଳୁ ଖାଲି ପେଟେ ଖାଇବାର୍ ଲାଗି ପଡ଼୍ବା। ସେ ଜିନିଷଟା ହେଲା ଲେସୁନ୍, ଲେସୁନ୍ ମାନେ ଗର୍ଲିକ୍, ଗର୍ଲିକ୍ର ଦୁଇ କଲି ବାହାର କର୍ମା, ଚୁପାକେ ଟୋଟାଲି ନେଇ ଛୁଡ଼ାମା, ତା ଛିଙ୍କା ଯେଉଁ ଟୋଟାଲି ନେଇ ଛୁଡ଼ାମା, ତାୱାରେ ଟିକେ ରୋଷ୍ଟ କର୍ମା, ତାୱାରେ ରୋଷ୍ଟ ମାନେ ଟିକେ ଜଷ୍ଟ ଲାଲ ଲାଲ ହେବା, କଲା କଲା ହେବା, ବ୍ରାଉନିଶ ଟାଇପ୍ର ହେବା, ଯେନ୍ଟା ଦୁଇଟା କଲିକେ ଆଜ୍ଞା, ହଁ ଦୁଇଟା କଲିକେ ଜଷ୍ଟ ମାନେ ଟିକେ ଫ୍ରାଏ କରିଦେମା, ରୋଷ୍ଟ କର୍ମା, ଶୁଖା ବିନା ତେଲରେ ରୋଷ୍ଟ କର୍ମା। ତାପରେ ସେଇଟା ଟିକେ ଥଣ୍ଡା ହେଲା ପରେ ଚୋପାଟା ବାହାର କରିଦେମା, ତା ଛିଙ୍କା ବାହାର କରିଦେମା, ଆଉ ସେ ଦୁଇଟା କଲିକେ ଆମେ ସକାଳୁ ଖାଲି ପେଟେ ଖାଇମା। ଯଦି ବିନା ବ୍ରଶ କରିକି ଖାଉଛୁ ତ ଭଲ ହେ ବାସି ମୁହଁରେ, କାହିଁକି ବ୍ରଶ କରି ସାରିଲା ପରେ ଯଦି ଖାଇମା ଆମର ମୁହଁଟା ସ୍ମେଲ ହେବ, ମୁଁ ତାଙ୍କ ନୂଆ ସ୍ମେଲ ହେବା ମୁହଁଟା। ତ ଖାଲି ପେଟେ ଯଦି ଖାଉଛୁ ବିନା ବ୍ରଶ କରିକରି, ଲେସୁନଟା କାଁ କର୍ବା, ଆପଣ ବେଲି ଫେଟ୍ ଯେନ୍ ଅଛେ ସେ ବେଲି ଫେଟ୍କେ କଣ୍ଟ୍ରୋଲ କର୍ବା, ବେଲିର ଯେନ୍ ଫେଟ୍ ଅଛେ ତାହାକେ ରିଡ୍ୟୁସ୍ କର୍ବା, ତାହା କାଟ୍ବା, ଆଉ କେଜରିକେ ପଠାବା। ସୋ ଏ ଜିନିଷଟା ଖାଇଲା ପରେ ଆପଣଙ୍କ ବିପି, ସୁଗର ସବୁ କଣ୍ଟ୍ରୋଲରେ ରଖ୍ବା, ଆଉ ବହୁତଟେ ବେମାରୀ ଆପଣଙ୍କ ଠିକ୍ କର୍ବା। ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଆମ କମ୍ପାନୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ହଁ ବେଲ୍ ଆଇକନ୍ ଦବାବାର ନାଇଁ ଭୁଲିବେ, ଯେନ୍ ଘଣ୍ଟି ବଟନ୍ ଅଛେ ତାଙ୍କେ ଦବାବେ କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଜଲ୍ଦି ଆସିପାର୍ବା, ସମ୍ପୂର୍ଣ୍ଣ ଫାଷ୍ଟ ଆପଣଙ୍କ ପାଖକେ ଆସିପାର୍ବା। ତ ଆଜିର୍ ଲାଗି ଏତ୍କି, ଜୁହାର, ଜୟ ହିନ୍ଦ, ଜୟ ମା ସମ୍ବଲପୁର।